ମାମା ଛାତ ଉପରେ ଯେଉଁ ପନିପରିବା ଲଗେଇଥିଲ ପନିପରିବା ହେଇଛି ନା ନା ଯେଉଁ ଭଳିଆ ଲଗେଇଥିଲ ସେଇଭଳିଆ ଅଛି? ଚାଲନା ଦେଖିବା ପନିପରିବା ଯଦି ଫୁଲ ହେଇଥିବ କି ଫଳ ହେଇଥିବ ଯାହାହେଲେ ତ ଗୋଟେ ବି ହେଇଥିବ ନା। ଚାଲ ଦେଖିବା ଫଳ ଯଦି ହେଇଥିବ ଖୁସିର କଥା ନହେଲେ ଦୁଃଖର କଥା ଆଉ। ଆସିଗଲା ଆମର ଛୁଆ ବଗିଚା କାଇଁଲ ଛାଡ଼ ପୁରା ତ ସବୁବେଳେ ହେଇଛି। ଏଇ ଗେଣ୍ଡୁ ଫୁଲ କଡ଼ ହେଇକି ତ ଫୁଲ ହେଇନି କିଛି ଗୋଟେ ହେଇନି। ସେ ବାବାରେ କେଡ଼େ ଲମ୍ବା ଗଛଟାରେ ଛୋଟିଆଟେ ଥିଲା କେଡ଼େ ବଡ଼ ଗୋଟେ ମଣିଷ ଦିଟା ମଣିଷ ଯେଟିକି ଉଞ୍ଚା ହେବେ ଏ ଗଛଟା ସେତିକି ଉଞ୍ଚା ହେବେ। ଏଇଟା କି ଗଛ ଆମା? ଲଳିତା ଗଛଟା। ଲଳିତା ଗଛ ସତରେ ନା ଲଳିତା ଗଛ? ହଉ ଦେଖିବା ଏଇଟା ତ କିଛି ନୁହେଁ